ଆଗକୁ ରବିବାର ଖୁଦୁରୁକୁଣି ଓଷା ଆସୁଛି ନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମା ଖୁଦୁରୁକୁଣି ଖୁଦୁରୁକୁଣିଙ୍କର ଅତି ପ୍ରିୟ ଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ମା 1 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥାନ୍ତି ଏ ଭାଦ୍ରବ ମାସ ରବିବାରକୁ। ସେଇ ପ୍ରିୟ ଭୋଗ ଆମ ପାରମ୍ପରିକ ପଦ୍ଧତିରେ ରେଡ଼ି କରି ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରୁଛି। ଆମ ଘରେ ଯାହା ଯେମିତି ଆମେ ଭୋଗ ମାଙ୍କ ପାଖରେ ଲାଗି କରିଥାଉ ଭୋଗ, ସେଇ ଭୋଗକୁ ସବୁ ଟିକିନିକି ଭିଡ଼ିଓ କରି ମୁଁ ଆପଣମାନଙ୍କ ପାଖକୁ ସେୟାର କରିଛି। ବାକି ଆପଣଙ୍କ ଘରେ କ'ଣ କେମିତି ଭାଦ୍ରବ ମାସରେ ମାଙ୍କ ପାଖରେ ଭୋଗ ଲାଗି କରନ୍ତି, ଆପଣ ମୋତେ ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ଅଛି। ମୋ ଘରେ କ'ଣ କେମିତି କରାଯାଏ ମୁଁ ଆପଣମାନଙ୍କ ପାଖକୁ ଆଗରୁ ସେୟାର କରିଦେଉଛି। ଯଦି ଭଲ ଲାଗିଲା ଛୋଟ ଲାଇକ୍ଟିଏ କରିବେ। ଆପଣଙ୍କ ଘରେ କ'ଣ କେମିତି କରନ୍ତି ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷାରେ ରହିଲି। ଅରୁଆ ଚାଉଳକୁ ମୁଁ ଭଲସେ ଧୁଆଧୋଇ କରି ତାକୁ ଛାଣି ଦେଉଛି। ଯେହେତୁ ଠାକୁରଙ୍କ ଭୋଗ ଲାଗି ହେବ, ଆମେ ତାକୁ ପ୍ରଥମରୁ ହିଁ ପରିଷ୍କାର ପରିଚ୍ଛନ୍ନ କରିଦେବା। ତାକୁ ଛଣାଛଣି କରି ଗୋଟେ ପତଳା କପଡ଼ାରେ, ଶୁଖିଲା କପଡ଼ାରେ ମୁଁ ତାକୁ ଶୁଖେଇ ଦେଉଛି, ଯେମିତି ବହୁତ ଜଲ୍ଦି ପାଣି ଶୁଖିଯିବ। ଆମେ ଭାଜିବା ନା, ତାକୁ ଭଲସେ ଶୁଖାଶୁଖି କରି ଏଠି ମୁଁ ଏପଟେ ଗୋଟେ କଡ଼େଇ ବସେଇ ଦେଇଛି। ସିଏ ବି କଡ଼େଇ ତାତି ଗଲାଣି। ମୁଁ ଚାଉଳକୁ ଭାଜୁଛି। ଚାଉଳଟା ଭଲସେ ଶୁଖିଗଲାଣି। ଏବେ ତ ସବୁ ପରମ୍ପରାକୁ ପଛରେ ପକାଇ ସାରିଲାଣି। ଆମର ମାର୍କେଟରେ ବହୁତ ସହଜରେ ଭୋଗ ମିଳିଯାଉଛି। ଆଉ ଆମେମାନେ କେହି ବି ପରିଶ୍ରମ କରିବାକୁ ଆଉ ଭଲ ପାଉନି। ସାଙ୍ଗେ ସାଙ୍ଗେ କିଣି ଆଣିଲେ, ବାସ୍ ଭୋଗ ଲଗେଇଦେଲେ। କିନ୍ତୁ ମା ଯେତେ ଦାମୀ ଭୋଗ ହଉ କି ଯେତେ ଫଳ ହଉ, ମାଙ୍କର ନା ଫଳରେ ଲୋଭ ଥାଏ ନା ଦାମୀ ଭୋଗରେ ଲୋଭ ଥାଏ। ମାଙ୍କର ତ ଲୋଭ ଥାଏ ଏଇ ଖୁଦ ଭୋଗରେ। ସାଙ୍ଗେ ସାଙ୍ଗେ ମୁଁ ଚାଉଳ ଭାଜିକି କ୍ଷୀର ଗରମ କରିକି ସାଙ୍ଗେ ସାଙ୍ଗେ ମୁଁ ଚାଉଳରେ ଦେଇ ଦେଉଛି, ଯେମିତି ବହୁତ ଜଲ୍ଦି ଚାଉଳଟା ଆମର ଫୁଲିଯିବ। ଗରମ କ୍ଷୀର ଦେଲେ ଆମର ଚାଉଳଟା ବହୁତ ଜଲ୍ଦି ଫୁଲିଯିବ। ତାକୁ ସାଇଡ଼ରେ ରଖିଦେବା। ତାପରେ ବାକି ଯାହା ସବୁ ଆପଣଙ୍କର ଯାହା ବି ପସନ୍ଦ ଫଳ ଯେତିକି ନେଇପାରିବେ, ମୋ ପାଖରେ ବି ଯେତିକି ଅଛି ମୁଁ ତାକୁ ସବୁ କଟାକଟି କରି ରେଡ଼ି କରିଦେଉଛି। ତା ଭିତରେ ଚାଉଳଟା ବି ଆମର ଥଣ୍ଡା ହେଇଯାଇଥିବ। ତା ସହିତ ମୁଁ ରଖିଛି ନଡ଼ିଆ କୋରିକି ରଖିଛି। ସବୁ ଫଳ ମୁଁ କଟାକଟି ଏଠି କରିସାରିଲାଣି। ଆଉ ଚାଉଳ ସହିତ ଆମେ ପକାଇଦେବା ସବୁ ଫଳକୁ। କିଛି ବି ଫଳ ନ ପକାଇବା କି ଆବଶ୍ୟକ ନାହିଁ। କେବଳ ଫଳ ଆମର ଆଖି ଦେଖା ଆଉ ମନ ଲୋଭା। ଆମ ପାଖରେ ଯଦି ଚାଉଳ ଅଛି, କ୍ଷୀର ଅଛି, ନଡ଼ିଆ ଅଛି, କେବଳ ଏତିକିରେ ହିଁ ମା ଖୁସି। ଆମର ବା ସେ ଦୁଃଖ ହାରିଣୀ ଖୁଦୁରୁକୁଣି ଖୁଦୁରୁକୁଣି। ଆପଣମାନେ ତ ନିହାତି ଭାବରେ ଜାଣିଥିବେ, ତଅପୋଇ ପାଖରେ କିଛି ବି ନଥିଲା। ସେ ଏ ଖୁଦ ଭୋଗ କରିକିରି ମାଙ୍କୁ ସନ୍ତୁଷ୍ଟ କରାଇଥିଲା। ମା ତାର ବହୁତ ଜଲ୍ଦି ଦୁଃଖ ହରଣ କରିଥିଲେ ଆଉ ତା ଭାଇମାନଙ୍କୁ ଫେରାଇ ଦେଇଥିଲେ। ସେଥିପାଇଁ ତାଙ୍କ ନାଁ ଦୁଃଖ ହାରିଣୀ ଖୁଦୁରୁକୁଣି ଖୁଦୁରୁକୁଣି। ସବୁ ଫଳ ସହିତ ମୁଁ ନଡ଼ିଆ ପକାଇ ସାରିଲାଣି। କାଜୁ କିସମିସ କିଛି ରଖିଥିଲି ପକାଇ ଦେଉଛି। ବାକି ମୁଁ ତା ଉପରେ ଟିକେ ପକାଇ ଦେଉଛି ଗୁଜୁରାତି ଗୋଲମରିଚର ଗୁଣ୍ଡ। ଆଉ ଏଠି ମୁଁ ଗୁଡ଼ ଦେଉଛି। ଏସବୁ ଭଲସେ ମିଶାଇ ମାଶାଇ ଆମର ରେଡ଼ି ହେଇଗଲା ମାଙ୍କର ଅତି ପ୍ରିୟ ଭୋଗ। ଆପଣମାନେ ଯେତେ ସାରା ଭୋଗ ଦିଅନ୍ତୁ ନା କାହିଁକି, ଯେତେ ଫଳ ଦିଅନ୍ତୁ, ଯେତେ ଦାମୀ ଦାମୀ ଭୋଗ ଦିଅନ୍ତୁ ନା କାହିଁକି, କିନ୍ତୁ ମାଙ୍କ ପାଖରେ ନିହାତି ଏ ଭାଦ୍ରବ ମାସରେ ଖୁଦ ଭୋଗ ନିହାତି କରିବେ। ମା ଆପଣଙ୍କୁ ଖୁସିରେ ରଖିବେ, ଆପଣଙ୍କ ପରିବାରକୁ ଖୁସିରେ ବି ରଖିବେ। ମୋର ଏତିକି ମାଙ୍କ ପାଖରେ ଆଶୀର୍ବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବାକି ମୁଁ ପ୍ରଥମରୁ କହି ଆସିଛି, ଆପଣ କ'ଣ କେମିତି କରନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବେନି। ଆଜିର ଭିଡ଼ିଓରେ ଏତିକି। ରହୁଛି। ନମସ୍କାର।